ଆପଣଙ୍କ ଆଖିଟା କାହିଁକି ଗୋଲ ଗୋଲ ହେଲା? ଆପଣ ତ ସବୁଦିନ ରାତିରେ ଶୁଅନ୍ତି, ପତା ନାହିଁ ପ୍ରଭୁ ଶୁଅନ୍ତି କେମିତି? ସେ ପତା କୁଆଡ଼େ ଗଲା? ମନେ ପଡ଼ୁଛି ସେଦିନ ଭୀମ ଦୁର୍ଯ୍ୟୋଧନ ଆଜ୍ଞା ଯୁଦ୍ଧ ଲାଗିଥିଲା। ଭୀମ ଯେତେ ଦୁର୍ଯ୍ୟୋଧନକୁ ମାରୁଛି, ଦୁର୍ଯ୍ୟୋଧନ ଆଜ୍ଞା ମରୁନି। ଶ୍ରୀକୃଷ୍ଣ ଭଗବାନ ଟିକେ ଭୀମ ଆଡ଼େ ଅନେଇକିରି ଆଖିଠାର ମାରିଦେଲେ। ଟିକେ ଆଖିଠାର ମାରିଦେଲେ ଯେ ଭୀମ କ'ଣ କଲା? ଦୁର୍ଯ୍ୟୋଧନର ଜାନୁଭଙ୍ଗ କରିଦେଲା। ଦୁର୍ଯ୍ୟୋଧନ ସେଇଠି ପଚାରିଲା ଭଗବାନଙ୍କୁ, କହିଲା ପ୍ରଭୁ ଆମେ ତ ଭୀମର ମୋର ଯୁଦ୍ଧ ଲାଗିଥିଲୁ, ଆପଣଙ୍କର ମୁଁ ତ କିଛି ଦୋଷ କରିନି ମଣିମା, ଆପଣ କ'ଣ ପାଇଁ ଭୀମକୁ ଆଖିଠାର ମାରିଦେଲେ ଯେ? ଆଖିଠାର ମାରିଦେଲେ ଯେ ସେ ମୋ ଜାନୁଭଙ୍ଗ କରିଦେଲା। ସେଇଦିନ ଭଗବାନ ଆଜ୍ଞା କଥା ଦେଲେ ଦୁର୍ଯ୍ୟୋଧନକୁ, କହିଲେ ଦୁର୍ଯ୍ୟୋଧନ ରେ ମନ ଦୁଃଖ କରୁଛୁ ନା? ହଁ ପ୍ରଭୁ ମନ ଦୁଃଖ କରିବିନି ନା? ଆଉ ଏ ଯୁଗରେ ଏ ଜନ୍ମରେ ମୁଁ ତୋ ଋଣ ସୁଝି ପାରିବିନି ନା ପ୍ରଭୁ? କେବେ ସୁଝିବେ? ନା କାଲି ଯେତେବେଳେ କଳି ଯୁଗ ଆସିବ, ଚକା ଚକା ଆଖି ମୋର ଯୋଡ଼ିଏ ଥିବ ରେ, ହେଲେ ପତା ନଥିବ, ସମଗ୍ର ଜଗତକୁ ଦେଖୁଥିବି। ଆଜି ଯୋଉ ପତାରେ ମୁଁ ଆଖିଠାର ମାରି ଦେଇଛି, କଳି ଯୁଗରେ ସେ ଆଖିରେ ମୋର ପତା ନଥିବ, ସମଗ୍ର ଜଗତକୁ ମୁଁ ଚକା ଚକା ଆଖିରେ ଦେଖୁଥିବି।